ସେପ୍ଟେମ୍ବର 3ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ଯେଉଁଥିରେ କି ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ତେବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ନୂଆ କରି କିଏ ରାଜ୍ୟସଭାକୁ ଯିବ ତାକୁ ନେଇ ବଢ଼ିଛି ଚର୍ଚ୍ଚା ଓ ଆଲୋଚନା। ଆଉ ଏହାରି ଭିତରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଦେଇଛନ୍ତି ବଡ଼ ବୟାନ। ଏଥର ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ, ବିଜୟ ପାଇଁ କାହାର ସମର୍ଥନ ବି ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏଥିସହ ସେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାହା ସହ ମାହାଙ୍ଗାର ଏହି ସ୍ୱାଧୀନ ବିଧାୟକ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ରାଜ୍ୟ ରାଜନୀତିର ପରିସ୍ଥିତି ଦେଖି ନିର୍ବାଚନ ଅପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ସେ ଅନୁମାନ କରୁଛନ୍ତି, କାହିଁକି ନା ପୂର୍ବରୁ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନରେ ମଧ୍ୟ କୌଣସି ବି ବିରୋଧୀ ଦଳ ନିର୍ବାଚନରେ ଅବତୀର୍ଣ୍ଣ ହୋଇନଥିଲେ। ତେଣୁ ରାଜ୍ୟସଭା ନିର୍ବାଚନରେ ମଧ୍ୟ ବିଜେପିର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବର 3ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ ଦେଶର 9 ରାଜ୍ୟରେ ଖାଲି ପଡ଼ିଥିବା 12 ରାଜ୍ୟସଭା ଆସନ ପାଇଁ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ପଡ଼ିବ ଭୋଟ। ଏନେଇ ନିର୍ବାଚନ ଆୟୋଗ ବୁଧବାର ତାରିଖ ଘୋଷଣା କରିଛନ୍ତି। ତେବେ ସଂଖ୍ୟା ବଳ ଦୃଷ୍ଟିରୁ ବିଜେପି ସମର୍ଥିତ ପ୍ରାର୍ଥୀ ରାଜ୍ୟସଭାକୁ ଯିବା ପକ୍କା, ତେଣୁ ଓଡ଼ିଶାରେ ଏଥର କିଏ ରାଜ୍ୟସଭା ପ୍ରାର୍ଥୀ ହେଉଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ରାଜ୍ୟସଭା ରେସ୍ରେ ନିଜେ ମମତା ମହନ୍ତଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ନିଜ ମମତା ମହନ୍ତ ମଧ୍ୟ ରେସ୍ରେ ଅଛନ୍ତି। ତେଣୁ କିଏ ରାଜ୍ୟସଭା ପାଇଁ ବିଜେପି ଟିକେଟ୍ ହାତଉଛି ତାହା ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।